ଟିକେ ହାଇ କରିଦିଅ କ୍ୟାମେରାରେ। ଆମେ ପହଞ୍ଚି ଗଲୁଣି ସେଇ ଘାଟ ସେପଟେ। ଆଜି ଆମେ ଯାଉଛୁ ରାଜକନିକା ପ୍ୟାଲେସ୍ ଦେଖିବା ପାଇଁ। ତ ମୁଁ ସଂଗ୍ରାମ ଆଉ ଆମେ ଚାରିଜଣ ଆମ ସାଙ୍ଗରେ ଅଛନ୍ତି ସାଙ୍ଗମାନେ। ତ ଯାଉଛୁ ଚାଲନ୍ତୁ ଦେଖିବା ଆଜି। ତ ଆମେ ବର୍ତ୍ତମାନ ଘାଟ ପାର ହେଇଗଲୁ, ଘାଟ ପାରି ହେଇକି ଯାଉଛୁ ଦେଖିପାରୁଛୁ ରୋଡ଼ ଟିକେ ଖରାପ ଅଛି, କିନ୍ତୁ ଆଉ ଟିକେ ଆଗକୁ ଗଲେ ଭଲ ରୋଡ଼ ଆସିଯିବ। ତ ଆଗର ଦେଖିପାରୁଥିବେ, ଆଗର ଯାଉଛନ୍ତି ଦୁଇ ଜଣ ସାଙ୍ଗମାନେ। ତ କନିକା ପ୍ୟାଲେସ୍ ଯେଉଁଟାକି ମୁଁ କହୁଥିଲି, କନିକା ପ୍ୟାଲେସ୍ ବହୁତ ଦିନ ହେଲା ବନ୍ଦ ଅଛି, କିଛିଟା କାରଣରୁ କନିକା ପ୍ୟାଲେସ୍କୁ ବନ୍ଦ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟା ଆଗରୁ ଖୋଲା ଯାଉଥିଲା ମ୍ୟୁଜିୟମ୍ ପରିକା, କିନ୍ତୁ ଏବେ ଆଉ ମ୍ୟୁଜିୟମ୍ ବନ୍ଦ ହେଇଯାଇଛି। ତ ଏଇଠି ଆମ ସାଙ୍ଗମାନେ ଯାଉଛନ୍ତି ଦେଖୁଥିବେ, ପଛରେ ମୋର ସଂଗ୍ରାମ ବସିଛନ୍ତି ଯିଏକି ଫ୍ରମ୍ IIT ଖଡ଼ଗପୁର। ଆପଣ ତାଙ୍କୁ ଚିହ୍ନି ନଥିବେ ପ୍ରାୟ, କାରଣ ସେ ଆଜି ପର୍ଯ୍ୟନ୍ତ ଗୋଟେ ଭିଡ଼ିଓରେ ବି ଆସିନାହାନ୍ତି। ତ ଏଇ ଭିଡ଼ିଓରେ ତାଙ୍କୁ ଆଣିବାର ମୁଖ୍ୟ କାରଣ ହେଉଛି ଯେ ତାଙ୍କର ଛୁଟି ଥିଲା ଏବଂ ସେ ଆସିଛନ୍ତି। ତ ଯେହେତୁ ଆସିଛନ୍ତି, ଯେଉଁମାନେ ପିଲା ପ୍ରିପାରେସନ୍ ହେଉଛନ୍ତି ଜେଇ ମେନ୍ ଜେଇ ଆଡ଼ଭାନ୍ସ ପାଇଁ ସେମାନଙ୍କୁ କିଛି ସେ ଟିପ୍ସ ଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ହେଲା ଚାନ୍ଦବାଲି କାଳୀ ମନ୍ଦିର। ପାପା କିପରି ଡାଇରେକ୍ଟ ଗାଡ଼ି ବୁଲାଉଛନ୍ତି, କିଛି ଦେଖୁନାହାନ୍ତି ଆଗ ପଛ, କିଛି ଦେଖୁନାହାନ୍ତି ଗାଡ଼ି ବୁଲାଉଛନ୍ତି। ଆମେ ଆସି ପହଞ୍ଚିଯାଇଛୁ କନିକାରେ, ଏଇଠି ସତ୍ୟ ଏଇଠି କନିକାରେ ଥିଲା, ସେ SLN କଲେଜରେ ପଢ଼ୁଛି। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଖାଇବା ପାଇଁ ଏଠି ଅଛୁ, ଏଇଟା ଦେଖିପାରୁଥିବେ ପ୍ରାଇଡ଼ କନିକା। ଦେଖୁଥିବେ ବର୍ତ୍ତମାନ ଆମର ପ୍ରାଇଡ଼ କନିକାରେ ଖାଉଥିଲୁ, ଖାଇବା ସରିଯାଇଛି, ସମସ୍ତଙ୍କ ଥାଳି ପଡ଼ିଛି। ଆଉ ଏପଟରେ ଦେଖୁଥିବେ ଏପଟରେ ସବୁ ଖାଉଛନ୍ତି, ଆଉ ସେପଟରେ ସେ ଚିକେନ୍ ଖାଉଛି ଆଇଁଷ ଆଜି ଖାଇଲା। ଆମେ ସମସ୍ତେ ନିରାମିଷ ଖାଇଲୁ, କିନ୍ତୁ ସେ ଆଜି ଆଇଁଷ ଖାଇଲୁ। ସତ୍ୟଶ୍ରୀର ହଷ୍ଟେଲ ଆମେ ବର୍ତ୍ତମାନ ସତ୍ୟଶ୍ରୀର ହଷ୍ଟେଲ ବାହାରିଲୁ। ଏଠି ପୁଅ ଦେଖିପାରୁଥିବେ, ପୁଅ ତା ନା କ'ଣ କହିବୁ ନାଇଁ, ପୁଅ ମନା କରୁଛି ତା ନାଁ କହିବା ପାଇଁ। ରୋଡ଼ଟି ଟିକେ ଖରାପ ଅଛି,
କିନ୍ତୁ ଆପଣ ଆରାମସେ ଆସିପାରିବେ। ଦେଖିପାରୁଥିବେ ରାଜା ଟାଇମ୍ରେ ତାଙ୍କ ବାଛିଆ ହେଇଛି ଦିଆନି ଦେଖାଗଲାଣି ଆମକୁ ଏ ଯେଉଁ ଗେଟ୍ ଆମ ସାଙ୍ଗମାନେ ସମସ୍ତେ ଆମ ସାମ୍ନାରେ ଅଛନ୍ତି ପହଞ୍ଚିଯାଇଛନ୍ତି। ଲୋକ ବି କିଛି ଆସିଥିଲେ କିନ୍ତୁ ଭିତରକୁ ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ରେଷ୍ଟ୍ରିକ୍ଟ ଅଛି। ବର୍ତ୍ତମାନ ଆମେ କନିକା ପ୍ୟାଲେସ୍ରୁ ବାହାରି ଆସିଲୁ, ତ ଏବେ ଆମେ ଯାଉଛୁ ଆରଡ଼ି। ତ ଫାଇନାଲି ବର୍ତ୍ତମାନ ଆମେ ଆରଡ଼ିରେ ପହଞ୍ଚିଗଲୁ। ଆମ ସାଙ୍ଗମାନେ କିନ୍ତୁ ଦିଶୁନାହାନ୍ତି, କୁଆଡ଼େ ଗଲେ କେଜାଣି। ବହୁତ ସମୟ ହେଲା ଭାଇ ଗାଡ଼ି ନେଇକି ଆସୁଥିଲୁ, ପ୍ରାୟ ବାଇକ୍ ନେଇ ଆସିକି ପହଞ୍ଚିଗଲୁ ଫାଇନାଲି ଆରଡ଼ିରେ। କ'ଣ ହେଲା ଆସୁନ? ଦେଖିପାରୁଥିବ ବର୍ତ୍ତମାନ ଆରଡ଼ି ରୋଡ଼ ପୁରା ଗହଳି, ସବୁ ସତ୍ୟ କେଉଁଠି ଅଛି କେଜାଣି। ବର୍ତ୍ତମାନ ଆମେ ଯାଉଛୁ ମାନେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ପୁରା। ମନ୍ଦିର ବର୍ତ୍ତମାନ ମନ୍ଦିର ସାମ୍ନାରେ ଗାଡ଼ି ପାର୍କିଂ କରିଦେବା। ଏଇ ଜାଗାରେ ଗାଡ଼ି ରଖିଦେବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆରଡ଼ି ପୀଠରେ, ଦେଖିପାରୁଥିବେ ଏଇ ତ ମନ୍ଦିର ଦେଖିପାରୁଥିବେ। ଆଉ ପଛରେ ମୋର ଏଇଠି ବାଇକ୍ ଅଛି, ବାଇକ୍ ଏଇଠି ରଖିଦେବେ। ଆଉ ଏଇଠି ଏଇ ଦୋକାନରୁ ଆମେ ଭୋଗ ନେଲୁ, ଦେଖିପାରୁଥିବେ ଏଇ ଦୋକାନରୁ ଭୋଗ ନେଇକି। ଏପଟେ ସାଇଡ଼ରେ ସତ୍ୟଶ୍ରୀ ଅଛି ମୋ ସହିତ, ଏଇଠି ସଂଗ୍ରାମ ଅଛି, ଦେଖିପାରୁଥିବେ। ଆମେ ଆସିଲୁ ବର୍ତ୍ତମାନ, ଦୀପ ବି ନେଇଯାଇଛୁ, ଦୀପ ନେଇଯାଇଛୁ, ଭୋଗ ନେଇଯାଇଛୁ। ବର୍ତ୍ତମାନ ଯିବୁ ଏବେ ମନ୍ଦିରକୁ, ଚାଲନ୍ତୁ ଯିବା। ପୁରା ଏବେ ତିଲକ ଲାଗିସାରିଛି ସମସ୍ତଙ୍କର ପ୍ରାୟ, ଦେଖିପାରୁଥିବ ଏଠି ଆମର ନନା ବସିଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏବେ ପ୍ରବେଶ କଲୁ, ଦେଖିପାରୁଥିବେ ଆରଡ଼ି ନାମ।
ବାବାମଣି ଆକଳନ ଯେତେ ଯାହା କରୁଛନ୍ତି ତାକୁ ଡାକିନେ ବିପଦ ହରି ବାବାମଣି ଦୟାରୁ ସବୁ ଆରୋଗ୍ୟ ହୁଏ। କୁଣ୍ଡ ପାଦୁକ ଏଠି ହେଉଛି ମେନ୍ କୁଷ୍ଠ ରୋଗ ମାନେ ଏଠି ଗୁଣି ଗାରେଡ଼ି ନାହିଁ। ବାବାମଣି ପାଦୁକ ପାଇନେ ଏଠି ଆରୋଗ୍ୟ ହୁଅନ୍ତି। ଏଠି ଅଜିହା ବନେ ବାବାମଣିଙ୍କ କୁଣ୍ଡ ଜଳ ପାଇକି ଘର୍ଷଣ ଭୋଗ ଖାଇକି ଏଠି ବାବାମଣି ମନ କରିବେ ହେଲା। ଭକ୍ତମାନେ ହଜାର ହଜାର ତାକୁ ଦେଖିବା ପାଇଁ ଆସନ୍ତି ହେଲା। ଶନିକା ରଜା କୁଷ୍ଠ ରୋଗ ହୋଇଥିଲା, ସାତ ଦିନ ଭିତରେ ଏଇ ଠାକୁର ପୁତ୍ର ଭଲ ହୋଇଥିଲେ ହେଲା। ଦେଖିପାରୁଥିବେ ନନ ଯେଉଁ କୁଣ୍ଡ ପାଣି କଥା କହୁଥିବେ ପାଦୁକା, ଏଇଟା ଦେଖିପାରୁଥିବେ ଏଇଟା ହେଲା ସେଇ କୁଣ୍ଡ। ଏଇ କୁଣ୍ଡରୁ ସମସ୍ତେ ପାଦୁକା ନିଅନ୍ତି, ଯେଉଁମାନେ ବି ଆଖଣ୍ଡଳମଣି ପୀଠକୁ ଆସନ୍ତି। ବର୍ତ୍ତମାନ ଆମର ମନ୍ଦିର ବୁଲା ସରିଯାଇଛି, ଭୋଗ ବି ଆମେ କରିସାରିଛୁ ଦେଖିପାରୁଥିବେ। ଆଉ ଏଠି ସମସ୍ତେ ଏଇଠି ଅଛନ୍ତି ସାଙ୍ଗ, ଆଉ ଏଇ ନନାଙ୍କ ମନ୍ଦିରରେ ଆମର ଭୋଗ ଗଲା ଦେଖିପାରୁଥିବେ। ତ ଆପଣ ବି ଯେତେବେଳେ ଆସନ୍ତି ଏଇଠୁ ଭୋଗ ନେଇକି ଯିବେ, ଭୋଗଟା ପୁରେଇ ଦେବେ। ବର୍ତ୍ତମାନ ଆମର ଆରଡ଼ି ରାଜକନିକା ସବୁ ବୁଲାବୁଲି ସରିଗଲା, ଏବେ ଘରକୁ ଫେରୁଛୁ। ବର୍ତ୍ତମାନ ଆମେ ଚାନ୍ଦବାଲି ପାଖରେ ଯାଉଛୁ, ଗେଟ୍ ବି ବଢ଼ିଆରେ ସଜା ହେଇଛି। ଚାନ୍ଦବାଲି ଗେଟ୍ ଦେଖିପାରୁଥିବେ ମସ୍ତ ଲାଗୁଛି। ଆଉ ଏଠି ବନା ହେଇଛି ଆଇ ଲଭ୍ ଚାନ୍ଦବାଲି, ବହୁତ ଭଲ ଦେଖାଯାଉଛି। ଆଇ ଲଭ୍ ଚାନ୍ଦବାଲି ଏଠି ବନା ହେଇଛି। ବର୍ତ୍ତମାନ ଚାନ୍ଦବାଲି ମାର୍କେଟ ଭିତରେ ଆମେ ଯାଉଛେ। ଚାନ୍ଦବାଲି ମାର୍କେଟରେ ବର୍ତ୍ତମାନ ଆମେ ଚାଲିଛୁ ଦେଖିପାରୁଥିବେ। ଚାନ୍ଦବାଲି ମାର୍କେଟରେ ଏଠି ରିଲାଏନ୍ସ ଟ୍ରେଣ୍ଡ ବି ଅଛି, ଏଠି ରିଲାଏନ୍ସ ଟ୍ରେଣ୍ଡ। ଚାନ୍ଦବାଲି ମାର୍କେଟ ସରିଆ ସରିଆ ହେଇଗଲା, ସରି ହିଁ ଗଲା ଚାନ୍ଦବାଲି ମାର୍କେଟ ବୋଧେ ପ୍ରାୟ। ଏଇଟା ହେଲା ମାଆ କାଳୀ ମନ୍ଦିର, ଚାନ୍ଦବାଲି ମାଆ କାଳୀ ମନ୍ଦିର ଦେଖିପାରୁଥିବେ। ସନ୍ଧ୍ୟା ହୋଇଗଲାଣି, ନହେଲେ ଆମେ ରହିଥାନ୍ତୁ। ସନ୍ଧ୍ୟା ହୋଇଗଲାଣି ଯେହେତୁ ଆଉ ଲେଟ୍ କରିହେବନି, ସେପଟରେ ଆମର ଘାଟ ଅଛି, ଘାଟ ଛାଡ଼ିଦେବ, ତ ସେଥିପାଇଁ ଆମକୁ ଜଲ୍ଦି ଯିବା ପାଇଁ ପଡ଼ିବ। ଜୟ ମା କାଳୀ। ତ ଆଉ ପ୍ରାୟ ସବୁ ବୁଲାବୁଲି ସରିଗଲା, ତା ଚାନ୍ଦବାଲିରୁ ଆମେ ବାହାରୁଛୁ। ତ ମୁଁ ଚାହୁଁନି ଆଉ ଭିଡ଼ିଓ ଟିକେ ଆଉ ବେଶୀ ଲେନ୍ଦି କରିବା ପାଇଁ, ତ ଭିଡ଼ିଓ ଟିକେ ଚାହୁଁଛି ଏଇଠି ସମାପ୍ତ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଯଦି କିଛି ମତାମତ ଦେବା ପାଇଁ ଚାହାନ୍ତି ତାହେଲେ କମେଣ୍ଟ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।